ଆଜି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ସତ୍ୟ ଆରାଧନା। ଏସବୁ ଯାକ ଆମମାନଙ୍କ ଜୀବନରେ ବହୁତ ନିହାତି ଆବଶ୍ୟକ ରହିଛି। ସେଥି ନିମନ୍ତେ ଆମେ ଏଇ ସବୁ ଟପିକ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ରଖୁଛୁ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ସତ୍ୟ ଆରାଧନା କଣ। ଯୋଉ ସମୟରେ ମୁଁ ଆପଣମାନଙ୍କୁ କହିଲି ସତ୍ୟ ବିଶ୍ୱାସ, ସତ୍ୟ ବିଶ୍ୱାସର ପ୍ରଥମ ବିଷୟ, ସତ୍ୟ ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ। ସତ୍ୟ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖେ। ଏଇ ପ୍ରକାର ଅନେକ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଥିଲି, ଯାହାଦ୍ୱାରା କି ଆପଣମାନେ ନିଶ୍ଚୟ ଭାବରେ ସେହି ବାକ୍ୟ ଦ୍ୱାରା ଆପଣ ସତ୍ୟ ବିଶ୍ୱାସକୁ ଜାଣିପାରିଥିବେ। ଆଉ ଆପଣଙ୍କ ପାଖରେ ଥିବା ବିଶ୍ୱାସ ସତ୍ୟ ଅଛି କି ସତ୍ୟ ନାହିଁ ଆପଣ ମଧ୍ୟ ବୁଝିପାରିଥିବେ। ଆଉ କାଲି ମଧ୍ୟ ମୁଁ ଚର୍ଚ୍ଚରେ କହୁଥିଲି ସତ୍ୟ ସହଭାଗିତା। ଏଇ ମେସେଜଟାକୁ ମୁଁ ଆମମାନଙ୍କ ବିଜୟ ଖୋସଲା ଭାଇଙ୍କର ଆଇଡିରେ ମୁଁ ଅପଲୋଡ କରିଛି। ଆପଣମାନେ ନିହାତି ଏସବୁ ଦେଖିବାର ଆବଶ୍ୟକ ରହିଛି। ସହଭାଗିତା ତ ସହଭାଗିତା, ସତ୍ୟ ସହଭାଗିତା କଣ ଅଟେ ସେଠି ମୁଁ ପାଖାପାଖି 50 ମିନିଟ ଗୋଟିଏ ମେସେଜ ଗୋଟେ ମୁଁ ଦେଇଛି। ଆଉ ନିହାତି ଯୋଉମାନେ ପ୍ରକୃତରେ ସତ୍ୟ ସହଭାଗିତା କଣ ସେମାନେ ଜାଣିଲେ ସେମାନେ ଲାଭକୃତ ହେବେ। ଆଉ ଯୋଉମାନେ ଜାଣିଥିବେ, ମୁଁ ବିଶ୍ୱାସ କରୁଛି ସେମାନେ ସ୍ୱାମୀ ସ୍ତ୍ରୀ ଘରେ ରବିବାର ଦିନ ରାତ୍ରି ସମୟ ହେଉ କି ସୋମବାର ଦିନ ସକାଳ ସମୟ ହେଉ, ସେମାନେ ବୁଝିଥିବେ ତାହା ନିଶ୍ଚୟ ଭାବରେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କରିଥିବେ, ବା ଦୁଇ ଭଉଣୀ ବା ଦୁଇ ଭାଇ ସେମାନେ ନିଶ୍ଚୟ ପ୍ରାର୍ଥନା କରିଥିବେ ଆଉ ଶୟତାନର କାର୍ଯ୍ୟ ଗୁଡ଼ିକକୁ ବାନ୍ଧି ପାରିଥିବେ ସେମାନେ। ଆଉ ଯଦି ବୁଝିବା ଲୋକ ଏଇ ପ୍ରକାର କାମ କରିବ, ନହେଲେ ସେମାନେ ଶୁଣି କେବଳ ଛାଡ଼ିଦେବେ। ଆଜି ଆମେ ଶୁଣିବା ଆମେ ସତ୍ୟ ଆରାଧନା। ଗତ ଦିନ ମାନଙ୍କରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ବିଷୟରେ କହିଥିଲି, ପ୍ରଶଂସା ବିଷୟରେ ମୁଁ କହିଥିଲି, ପ୍ରାର୍ଥନା ବିଷୟରେ ମୁଁ କହିଥିଲି। ଆଉ ଆଜି ମୁଁ ଆପଣଙ୍କୁ ସତ୍ୟ ଆରାଧନା ବିଷୟରେ ମୁଁ କହିବା ପାଇଁ ଚାହେଁ। ଧନ୍ୟବାଦ କଣ ଅଟେ? ଧନ୍ୟବାଦ ପରମେଶ୍ୱର ଆମ ନିମନ୍ତେ ଯାହା କରିଛନ୍ତି ସେଥି ନିମନ୍ତେ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା କଥା। ସେ ଆମମାନଙ୍କୁ ଭଲ ମା ବାପା ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି, ଅନେକ ଯାହା ବି ଦେଇଛନ୍ତି, ସେଥି ନିମନ୍ତେ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଏ ଧନ୍ୟବାଦ ଦେବାଟା ଆମମାନଙ୍କ ମା ବାପାଙ୍କୁ ଦେଇପାରିବା, ଆମମାନଙ୍କ ବଡ ଭାଇ ଭଉଣୀ ମଣ୍ଡଳୀର ଭାଇ ଭଉଣୀ ମାନଙ୍କୁ ଦେଇପାରିବା, ଆମମାନଙ୍କର ଗୁରୁଜନ ମାନଙ୍କୁ ଦେଇପାରିବା, ଆମମାନଙ୍କର ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେଇପାରିବା। ଧନ୍ୟବାଦ ଆମେ ସମସ୍ତଙ୍କୁ ଆମେ ଦେଇପାରିବା। ତା ପଛରେ ରହିଲା ପ୍ରଶଂସା। ପ୍ରଶଂସା କଣ ଅଟେ? ପରମେଶ୍ୱର ଯାହା ଅଟନ୍ତି ତାହା ତାହାଙ୍କୁ କହିବା। ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପବିତ୍ର, ତୁମେ ଧାର୍ମିକ, ତୁମେ ନ୍ୟାୟବାନ, ଏଇ ସବୁ କଥା ଗୁଡ଼ିକ କହିବା ହଉଛି ପ୍ରଶଂସା ଅଟେ। ଆଉ ଏ ପ୍ରଶଂସା ଆମେ ମଣିଷକୁ ମଧ୍ୟ କରିପାରିବା। ମୋ ମା କେତେ ଭଲ, ମୋ ବାପା କେତେ ଉତ୍ତମ, ମୋ ଭାଇମାନେ କେତେ ମୋ ପ୍ରତି ମନୋଯୋଗୀ, ମୋ ମଣ୍ଡଳୀର ଲୋକମାନେ କେତେ ଉତ୍ତମ, ଆମେ ଏ କଥା କହି ଆମେ ସେମାନଙ୍କୁ ମଧ୍ୟ ପ୍ରଶଂସା କରିପାରିବା। ମାତ୍ର ଆରାଧନା, ଆରାଧନା କେବଳ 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 ପରମେଶ୍ୱରଙ୍କୁ ହିଁ କରିପାରିବା। ଧନ୍ୟବାଦ ସମସ୍ତଙ୍କୁ ଦେଇପାରିବା, ପ୍ରଶଂସା ସମସ୍ତଙ୍କର କରିପାରିବା, ମାତ୍ର ଆରାଧନା ଆମେ କେବଳ ପରମେଶ୍ୱରଙ୍କ ଛଡା ଆମେ ଅନ୍ୟ କାହାର ଆମେ କରିପାରିବା ନାହିଁ। ତାହା ଆରାଧନା ଅଟେ। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଦେଖେଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟ 9 ପଦ ଆଉ 10 ପଦ ପଢିବେ। ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏ ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ସେ ଲେଖା ହେଇଛି ନା, ଯୋଉମାନେ ଚାହୁଁଛନ୍ତି ସେଟାକୁ ଅଣ୍ଡରଲାଇନ କରିପାରିବେ। କେବଳ, କେବଳ ବୋଲି କହିଲେ କେବଳ ଆକା, କେବଳ ନାହିଁ, ହେଲା। କେବଳ ବୋଲି କହିଲେ କେବଳ ଆକା, ସେଟା କେବଳ ପରମେଶ୍ୱର ବୋଲି କହିଲେ ପରମେଶ୍ୱର। ଶୟତାନ ଯୀଶୁଖ୍ରୀଷ୍ଟଙ୍କୁ ଆସି କହୁଛି, ତୁମେ ଯେବେ ମତେ ଭୂମିଷ୍ଠ ପ୍ରଣାମ କରିବ। କେମିତି ପ୍ରଣାମ କରିବ? ପରମେଶ୍ୱରଙ୍କୁ ଯୋଉ ପ୍ରକାର ଭାବେ ପ୍ରଣାମ କରାଯାଏ ସେମିତି ପ୍ରଣାମ ତୁମେ ମତେ କରିବ। ସେମିତି ପ୍ରଣାମ ପାଇବାର ଆଶାରେ ହିଁ ତ ସେ ଶୟତାନ ହେଇଯାଇଛି। ସେ ଚାହୁଁଛି ଲୋକମାନଙ୍କୁ, ପରମେଶ୍ୱରଙ୍କୁ ଲୋକମାନେ ଯେ ପ୍ରକାର ଭାବେ ପ୍ରଣାମ କରୁଛନ୍ତି, କେମିତି? ଭୂମିଷ୍ଠ ପ୍ରଣାମ, ସମ୍ପୂର୍ଣ୍ଣ ଭାବେ ଗଢିକିନା ପ୍ରଣାମ। ସେ ପ୍ରଣାମ ଯେତେବେଳେ ତୁମେ ମତେ କରିବ, ତାହେଲେ ମୁଁ ତୁମକୁ ସବୁ ଦେବି। ସେ କହୁଛି। ଅନେକ ଲୋକ ଶୟତାନକୁ ପ୍ରଣାମ କରି ସବୁ ପାଇଛନ୍ତି। ଯୀଶୁଙ୍କୁ ମଧ୍ୟ ଦେବା ପାଇଁ ସେ ସେଇ ପ୍ରକାର ସେ ଅଫର ଦଉଛି। ସେ ଯୀଶୁଖ୍ରୀଷ୍ଟ ସେ ଅଫରକୁ ସେ ନେଉନାହାନ୍ତି, ସେ ଶୈତାନକୁ ସେ ମୁହଁ ଜବାବ ଦଉଛନ୍ତି। ସେ ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୈତାନ। ସେ କହୁଛନ୍ତି, ଦୂର ହୋ ଶୈତାନ, ତୁମେ ଯୋଉ ଅଫର ଆଣିଛ ମୋ ନିକଟରେ, ଏଇ ଅଫର ମୋ ପାଇଁ ଏତେ ଖରାପ, ତୁମ ଠାରେ ଆଉ ମୋର କିଛି ସମ୍ପର୍କ ନାହିଁ, ତୁମେ ଦୂର ହେଇଯାଅ, ଦୂର ହୋ ଶୈତାନ। କାରଣ ଲେଖା ଅଛି। ଆମ ଯୀଶୁଖ୍ରୀଷ୍ଟ କେମିତି ପରମେଶ୍ୱର? ଲେଖା ଥିବା କଥା କହିବା ପରମେଶ୍ୱର। ସେଥିପାଇଁ ଆମେ ମଧ୍ୟ ଲେଖା ବାହାରେ କିଛି ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁନା। ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ। ତା ପଛେ ଲେଖାଯାଉଛି, ପୁଣି କେବଳ ତାହାଙ୍କର ଉପାସନା କରିବ। ପ୍ରଥମରେ ତାହାଙ୍କର ସେବା ନାହିଁ, ପ୍ରଥମେ ଆରାଧନା। ଯେତେବେଳେ ଆପଣ ଇଂଲିଶ ବାଇବଲ ପଢିବ, ଫାର୍ଷ୍ଟ ୱର୍ସିପ, ତା ପଛେ ସର୍ଭିସ ଆସୁଛି। ସେଥିପାଇଁ ଆଉ ଆରାଧନା ଆମେ କେବଳ ପରମେଶ୍ୱରଙ୍କୁ ଆମେ କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସତ୍ୟ ଆରାଧନା କଣ, କାହିଁକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଅଟେ। ଆମେ ଅନେକ ସମୟରେ ଯୋଉଟା ଧନ୍ୟବାଦ ପ୍ରଶଂସା କରିବାଟାକୁ ମଧ୍ୟ ଆମେ ଆରାଧନା, ପ୍ରେଜ ଆଣ୍ଡ ୱର୍ସିପ ଆମେ କହିଦଉ, ଆମେ ଭୁଲ କହିଥାଉ। ସେଥିପାଇଁ ଏଇ ଚର୍ଚ୍ଚରେ ଯୋଉମାନେ ମତେ ଶୁଣୁଛନ୍ତି, ଏହା ପରେ ମତେ ୟୁଟ୍ୟୁବରେ ଯୋଉମାନେ ଶୁଣିବେ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ସତ୍ୟ ଆରାଧନା କଣ ଅଟେ, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଆରାଧନା କେବଳ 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 ପରମେଶ୍ୱରଙ୍କର ହିଁ ଆମମାନଙ୍କୁ କରିବା ପାଇଁ ଆମର ବାଇବଲ ଆମମାନଙ୍କୁ ଅନୁମତି ଦିଏ। ମୋ ସହିତ ଆପଣମାନେ ମାର୍କଲିଖିତ ସୁସମାଚାର 7 ଅଧ୍ୟାୟ ବାହାର କରିବେ। ମାର୍କଲିଖିତ ସୁସମାଚାର 7 ଅଧ୍ୟାୟର 6 ପଦରୁ ପଢିବେ। ଯୀଶୁ ସେମାନଙ୍କୁ କହିଲେ, ରେ କପଟୀ ମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେଠି ପ୍ରଭୁ ସେମାନଙ୍କୁ କହୁଛନ୍ତି, ରେ କପଟୀ ମାନେ, ଏହି ଜାତି କୋଉ ଜାତି? ଯିହୁଦୀ ଜାତି। କେବଳ ମୁଖରେ, ଓଠରେ, ପାଟିରେ, କଥାରେ ହିଁ ଆମ୍ଭର ସମାଦର କରନ୍ତି, ଆମକୁ ଆଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ଏଇଟା ପ୍ରଭୁ କହୁଛନ୍ତି। ଆମେ ସେଇ ପ୍ରକାର ନ ହବ। କେବଳ ଆମେ କହିବେ ନାହିଁ କି ଟଣ୍ଡେ ବା ଲାଲେ ପିଠା ଭାଜବା ଲୋକ ଆମେ ହେଲେ ଭଲ ନାହିଁ। ଆମେ ଆମର ପରମେଶ୍ୱର କଣ ଚାହାନ୍ତି? କେବଳ ପାଟିରେ ହିଁ ନାହିଁ, କେବଳ କଥାରେ ହିଁ ନାହିଁ। ଯେ ସେଇ ଯିହୁଦୀ ଲୋକମାନେ ସେଇ ପ୍ରକାର ସେମାନେ କାମ କରୁଥିଲେ। ସେ ଫାରୁସୀ ମାନେ ଏତେ ବଡ ବଡ ଲିଡର ଥିଲେ, ମାତ୍ର ସେମାନଙ୍କର ଆରାଧନା କେବଳ କେବଳ ପାଟିରେ ଥିଲା। ମାତ୍ର ପରମେଶ୍ୱର କଣ ଚାହାନ୍ତି, କି ପ୍ରକାର ସେ ଆରାଧନା ଚାହାନ୍ତି, ସେ କହୁଛନ୍ତି। ତା ପଛେ ପଢିବା ଆମେ, ପଢ। ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ତୁମ୍ଭର ଆରାଧନା କରନ୍ତି। ତୁମ୍ଭେମାନେ ନାଇଁ, ବୃଥାରେ ତୁମ୍ଭର ନାଇଁ, ବୃଥାରେ ଆମ୍ଭର ଆରାଧନା କରନ୍ତି। ଯିହୁଦୀ ଲୋକମାନେ ଆରାଧନା କରୁଥିଲେ, ଆଉ ସେମାନେ ଭାବୁଥିଲେ ଯେ ଆମେ ସତ୍ୟ ପରମେଶ୍ୱରଙ୍କୁ ଭଲ ଭାବରେ ସତ୍ୟ ଭାବରେ ଆରାଧନା କରୁଛୁ। ମାତ୍ର ଯାହାକୁ ଆରାଧନା କରୁଥିଲେ ସେ କହୁଛନ୍ତି, ତୁମର ଆରାଧନା ମୁଁ ରିଜେକ୍ଟ କରୁଛି, ତୁମର ଆରାଧନା ବୃଥା ଆରାଧନା ଅଟେ, ତୁମର ଆରାଧନା କେବଳ କେବଳ ପାଟିରେ ଅଟେ, କେବଳ ଓଠରେ ଅଟେ। ମାତ୍ର ଆମର ପରମେଶ୍ୱର ହୃଦୟର ସହିତ ଆରାଧନା ଚାହାନ୍ତି। ହୃଦୟ ଦୂରରେ ରଖି ସେମାନେ ଆରାଧନା କରୁଥିଲେ। ପରମେଶ୍ୱର କେଉଁ ପ୍ରକାର ଆରାଧନା ଚାହାନ୍ତି? ସତ୍ୟ ଆରାଧନା ଚାହାନ୍ତି ସେ। ଆଉ ସେ ଆରାଧନା କେମିତି ଆସିବାର ଅଛି? ହୃଦୟରୁ ଆସିବାର ଅଛି, ଭିତରୁ, କେବଳ ପାଟିରୁ ଆସିବାର ନାହିଁ, କେବଳ ମୁଣ୍ଡରୁ ଆସିବାର ନାହିଁ, ହୃଦୟରୁ ଆମମାନଙ୍କୁ ଆରାଧନା। ସେଥିପାଇଁ ମୁଁ ଅନେକ ଗୀତ ଗୁଡ଼ିକକୁ ମୁଁ ମନା କରେ, ଗୀତ ଗୁଡ଼ିକ ଗାଅ ନାହିଁ। କାହିଁକି? ଯୋଉମାନେ ଗୀତ ଗୁଡ଼ିକ ଲେଖିଛନ୍ତି ସେମାନେ କଣ ଯେ ଠିକରେ ପରିବର୍ତ୍ତନ ହେଇନାହାନ୍ତି। ଆଉ ସେମାନେ ହାଫ କନଭର୍ଟେଡ ଲୋକ ଯାକ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି, ସେ ଗୀତ ଗାଇ ଆମେ କି ପ୍ରକାର ଭାବେ ଆମେ ପ୍ରଭୁଙ୍କର ଆରାଧନା କରିପାରିବା? ଆସନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ, ସତ୍ୟ ଆରାଧନା ବିଷୟରେ ମୁଁ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 20 ପଦରୁ ପଢିବେ। ପ୍ରଥମେ 20 ପଦ ପଢନ୍ତୁ। ଆମ୍ଭମାନଙ୍କ ପିତୃପୁରୁଷ ମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣ ମାନେ କହୁଅଛନ୍ତି, ଯେଉଁ ସ୍ଥାନରେ ଉପାସନା କରିବା ଉଚିତ, ତାହା ଜେରୁସାଲମରେ ଅଛି। ଅଛି। ଏଠି ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ କହୁଛନ୍ତି, ଆମର ପୂର୍ବପୁରୁଷ ମାନେ କଣ କଲେ? ଏହି ପର୍ବତରେ ଆରାଧନା କଲେ। ମାତ୍ର ତୁମେ କଣ କହୁଛ? ନାଇଁ, ଆରାଧନା କରିବାର ସ୍ଥାନ ଜିରୁସାଲମ। ଏମାନଙ୍କର ଗଣ୍ଡଗୋଳ କଣ ପାଇଁ? ଜାଗା ପାଇଁ। ଏଇ ଯୋଉ ପୂଜାରୀପୁର ଚର୍ଚ୍ଚ ଗୋଟେ ରହିଛି, ୱିଭିଂ ସୋସାଇଟିରେ ଏଠିକି ଛୋଟିଆଟା ଚର୍ଚ୍ଚ ରହିଛି, ଏଠି ଗୋଟେ ଆରାଧନା କରିବା କଥା କି? ଆରାଧନା ବୋଲେ କୋଉଠି କରିବା କଥା? ବଡ ଚର୍ଚ୍ଚରେ ଆରାଧନା କଲେ ପରମେଶ୍ୱର ଶୁଣିବେ, ପରମେଶ୍ୱର ଗ୍ରହଣ ଯୋଗ୍ୟ ହେବେ। କଣ ଯେ ସ୍ଥାନ ଏଠି କରିବାର କି ସେଠି କରିବାର, ଏଠୁ ଆରାଧନା ଠିକ କି ସେଠୁ ଆରାଧନା, ବାପ୍ଟିଷ୍ଟ ଆରାଧନା ଠିକ କି ଲୁଥରାନ ଆରାଧନା ଠିକ, ପେଣ୍ଟିକଷ୍ଟ ଆରାଧନା ଠିକ, ଏଇ ସବୁ ବିଷୟ ଗୁଡିକ ସେମାନଙ୍କ ମଧ୍ୟରେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସେ ପଚାରୁଛନ୍ତି, ତୁମେ ଏମିତି କହୁଛ, ଆମ ଲୋକମାନେ ସେମିତି କହୁଥିଲେ। ଆରାଧନାକୁ ନେଇ ସେମାନଙ୍କ ଭିତରେ କଣ, ସ୍ଥାନକୁ ନେଇ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। ଆରାଧନା କେଉଁ ସ୍ଥାନରେ ଆକ୍ଚୁଆଲି କରିବା କଥା, କେଉଁ ସ୍ଥାନରେ କଲେ ଠିକ ହେବ, ଏଇ କଥା ସେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ପଚାର। ଯୀଶୁ କଣ କହୁଛନ୍ତି? ଯୀଶୁ ତାହାକୁ କହିଲେ, ଆଗ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଜେରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। Praise the Lord, praise the Lord. କେତେ ବଢିଆ କଥା। ଯୀଶୁ କହୁଛି ସ୍ଥାନ ମେଟର ନାହିଁ, ସ୍ଥାନ ବିଲକୁଲ ମେଟର ନାହିଁ। କୋଉ ସ୍ଥାନରେ ଆରାଧନା କରିବା ତାହା ବଡ କଥା ନାହିଁ, ସେଇଟା ସେ କହୁଛନ୍ତି। ସେଥିପାଇଁ ଏ ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ଜୁମ ର ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ସ୍ଥାନ ମେଟର କରୁନାହିଁ। ଆପଣ ଯେଉଁ ସ୍ଥାନରେ ମଧ୍ୟ ପରମେଶ୍ୱରଙ୍କ ଆରାଧନା କରିପାରିବେ। ଆଗରେ ଭାବୁଥିଲେ ଏଇ ସ୍ଥାନରେ ସେଇ ସ୍ଥାନରେ, ବା ଯୀଶୁ ଖ୍ରୀଷ୍ଟ ଆସି ସେ ଆମକୁ କହୁଛନ୍ତି ଆରାଧନା କରିବା ପାଇଁ ସ୍ଥାନ ମ୍ୟାଟର କରୁନାହିଁ। ମାତ୍ର ସେ କଣ କହୁଛନ୍ତି ଆମମାନେ ପଢିବା। ଆମେ ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀ ମାନଙ୍କ ମଧ୍ୟରୁ ଆସେ। ଆସେ। ଦେଖନ୍ତୁ 22 ପଦ ଯଦି ଆପଣ ମାନେ ଧ୍ୟାନରେ ପଢିବେ, ଲେଖା ହଉଛି ଯାହା ତୁମ୍ଭେ ମାନେ ଜାଣ ନାହିଁ ତାହା ଉପାସନା କରୁଥାଅ। ବୋଲେ ଆଜି ମଧ୍ୟ ଏଇ ସେମ୍ ଉପାସନା କଣ, ଆରାଧନା କଣ ନ ଜାଣି ଅନେକ ଲୋକ ସେ ସବୁ ଗୁଡିକ କରନ୍ତି। ଆଉ ସେଦିନ ଯୀଶୁ କହିବେ ଯେ ତୁମର ଆରାଧନା ବୃଥା ଅଟେ, ତୁମର ଆରାଧନା ଗ୍ରହଣ ଯୋଗ୍ୟ ନୁହେଁ। କେତେ ଦୁଃଖ ଲାଗିବ, କେତେ କଷ୍ଟ ଲାଗିବ। ମୁଁ ତୁମକୁ ବାଇବଲ ଦେଇଥିଲି, ବାଇବଲ ଠିକରେ ପଢିବା କଥା ଆଉ ଠିକରେ ଆରାଧନା ମତେ କରିବା କଥା, ମାତ୍ର ତୁମେ ଯେତିକି ଯାକ ଆରାଧନା କଲ ସେ ସବୁ ଯାକ ବୃଥା ଆରାଧନା ଅଟେ। ମନୁଷ୍ୟମାନଙ୍କ ଦ୍ଵାରା ଯୋଉ ମନୁଷ୍ୟମାନଙ୍କର ବିଧି ଗୁଡିକକୁ ତୁମେ ଶିଖି ଶିଖି ଶୁଆ ପରି ତୁମେ ଆରାଧନା ତୁମେ କରିଥିଲ ବୋଲି କହିଲେ ଆମକୁ କେତେ କଷ୍ଟ ଲାଗିବ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁ ଯେ ସତ୍ୟ ଆରାଧନା କଣ ଅଟେ। ପ୍ରଥମ ବିଷୟ, ସତ୍ୟ ଆରାଧନା ସ୍ଥାନ ମ୍ୟାଟର କରୁନାହିଁ। ଦ୍ୱିତୀୟ ବିଷୟ କହୁଛନ୍ତି ସତ୍ୟ ଆରାଧନା କରିବାର ଅଛି ବୋଲି କହିଲେ ତାଙ୍କୁ ଜାଣିବାକୁ ପଡିବ। ଯାହାଙ୍କୁ ତୁମେମାନେ ଜାଣ ନାହିଁ, ଆମେ ଜଣକୁ ଆମେ ଘରକୁ ଡାକିବୁ, ଆମେ ତାଙ୍କର ଚର୍ଚ୍ଚା କରିବା ପାଇଁ ଚାହିଁବୁ। ଆମେ ମନେକର ଜଣଙ୍କୁ ଘରକୁ ଡାକିବୁ, ଆମେ ଚର୍ଚ୍ଚା କରିବା ପାଇଁ ଚାହିଁବୁ। ଆମେ ବହୁତ ସୁନ୍ଦର ଯୀଶୁ ଖ୍ରୀଷ୍ଟ ଆମକୁ ମାଛ ଦେଇଥିଲେ ଆଉ ମାଛ ରୁଟି ଦେଇଥିଲେ ଆଉ ବୋଲି ବହୁତ ସୁନ୍ଦର ଭାବେ ମାଛ ରୁଟି ବନେଇକିନା ଆମେ ଜଗିବୁ ଆମେ। ଆଉ ସେ ସମ୍ମାନ ବାଢିଲା ବେଳେ କହିବେ ମୁଁ ତ ମାଛ ଖାଉ ନାହିଁ, କେମିତି ଲାଗିବ ଆମକୁ? କାହିଁ ଆମେ ଜାଣିବାର ଅଛି ଯାହାକୁ ଆମେ ଆତିଥ୍ୟ ସତ୍କାର କରୁଛୁ, ଯାହାଙ୍କର ଚର୍ଚ୍ଚା କରୁଛୁ ଆମେ, ସେ କେମିତି ଆମେ ତାଙ୍କୁ ଆରାଧନା କରିବୁ, ତାକୁ କୋଉଟା ପସନ୍ଦ କୋଉଟା ନାହିଁ ନ ଜାଣି ଆମେ କେମିତି ଆମେ ତାଙ୍କୁ ଆରାଧନା କରିପାରିବୁ। ସେଥିପାଇଁ ସେ କହୁଛନ୍ତି ଯାହାକୁ ତୁମେ ଜାଣ ନାହିଁ ତୁମେ ତାହାଙ୍କର ଆରାଧନା ତୁମେ କର। ଯାହାକୁ ତୁମେ ଆରାଧନା କରିବାର ଅଛି ବୋଲେ ପ୍ରଥମେ ତାଙ୍କୁ ଜାଣିବାକୁ ପଡିବ ତୁମେ। ତାପଛେ କଣ ସେ କହୁଛନ୍ତି 23 ପଦରେ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକ ମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଆରାଧନା କେମିତି ହେବା କଥା ଲେଖା ହଉଛନ୍ତି ସତ୍ୟରେ ଓ ଆତ୍ମାରେ। ଏଇଟାକୁ ଆପଣ ମାନେ ଧ୍ୟାନ ଦେବେ। ଯିହୁଦୀ ଲୋକମାନେ ଆରାଧନା କାହିଁରେ କରୁଥିଲେ? ପାଟିରେ, କେବଳ ପାଟିରେ। ଯୋଉ ସମୟରେ ଆପଣ ଦେଖିବେ ଏଇ ଯୋଉ ମନୁଷ୍ୟ ଆମେ ଅଛୁ, ମନୁଷ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆତ୍ମା, ପ୍ରାଣ ଆଉ ଶରୀର, ଏ ତିନି ଭାଗରେ ମଣିଷକୁ ବିଭକ୍ତ କରାଯାଇଛି। ଆଉ ଯିହୁଦୀ ଲୋକମାନେ କେବଳ ସେମାନଙ୍କ ଶରୀର ଦ୍ଵାରା ସେମାନେ ଆରାଧନା କରୁଥିଲେ, ଯୋଉଟା କି ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ନୁହେଁ। ଆଉ କେତେ ଜଣ ପ୍ରାଣ ଦ୍ଵାରା, ଭାବନା, ଇମୋସନ ଦ୍ଵାରା ସେମାନେ କାନ୍ଦି ପକଉଥିବେ, ସେମାନେ ହସି ପକଉଥିବେ, ସେମାନେ ସେଇ ପ୍ରକାର ଆରାଧନା କରୁଥିବେ। ମାତ୍ର ପ୍ରଭୁ କଣ କହୁଛନ୍ତି? ନାଇଁ, ଶରୀର ଆଉ ପ୍ରାଣ ଠାରୁ ମଧ୍ୟ ଆହୁରି ଗଭୀର ତୁମେ ଆତ୍ମାରେ ମୋର ଆରାଧନା କରିବାର ଆବଶ୍ୟକ ରହିଛି। ଏ କଥା ସେ ଆମମାନଙ୍କୁ କହୁଛନ୍ତି। କାହିଁକି? ଏଟା ହଉଛି ପୁରାତନ ନିୟମର ଲୋକମାନେ ଏଇ ସବୁ ଆରାଧନା କରିପାରିବେ ନାହିଁ, କାରଣ ସେତେ ଯାଏ ସେ ଯୋଉ ବିଚ୍ଛେଦ ପ୍ରାଚୀର ଚିରିକିନା ଦୁଇ ଖଣ୍ଡ ହେଇନଥିଲା। ସେଥିପାଇଁ ସେ ସ୍ଥାନକୁ କେହି ପ୍ରବେଶ କରିପାରୁନଥିଲେ। ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ଆସିଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ, ସେଇ ସମୟରେ କଣ ହଉଛି? ବିଚ୍ଛେଦ ପ୍ରାଚୀର ଚିରି ଦୁଇ ଭାଗ ହେଇଯାଉଛି ଯେ ଆମେ ସେଇ ମହାପବିତ୍ର ସ୍ଥାନକୁ ଆମେ ଯାଇପାରିବା। ଆମେ କହିବାକୁ ଗଲେ ଆମେ ଆତ୍ମାର ସହିତ ଆମେ ଆରାଧନା କରିପାରିବା, ଆମେ ଆତ୍ମାର ସହିତ ଆରାଧନା କରିପାରିବା। ଲୋକମାନେ ତାଙ୍କ ଆରାଧନା ବେଳେ କଣ? ସେମାନେ ତାଳି ମାରନ୍ତି, ଜୋରେ ଜୋରେ ଚିଲ୍ଲାନ୍ତି, ଡିଅନ୍ତି। ଏଟା କି ଆରାଧନା? ଏଟା ଶରୀରର ଆରାଧନା। କରନ୍ତୁ ନାହିଁ ବୋଲି ମୁଁ କହୁନି, ଯାହାର ଇଚ୍ଛା ଅଛି କରନ୍ତୁ। ଯେ କାନ୍ଦନ୍ତି କେତେ ଜଣ, କେତେ ଜଣ ହସନ୍ତି, କେତେ ଜଣ ପୁରା ପୁରି ଇମୋସନ ହେଇଯାଆନ୍ତି, ଏଇଟା ହଉଛି ପ୍ରାଣର ଆରାଧନା। ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ମୁଁ କଣ ଚାହେଁ? ମୁଁ ଆତ୍ମାରେ, ସତ୍ୟରେ ଓ ଆତ୍ମାରେ ଆରାଧନା କରିବା ପାଇଁ ମୁଁ ଚାହେଁ। ବୋଲେ ଏଇ ପ୍ରକାର ଆରାଧକକୁ ମୁଁ ଚାହେଁ। ଆମକୁ ଏଇ ପ୍ରକାର ସୁବିଧା ମିଳିଛି। ବୁଝନ୍ତୁ, ଏବେ ମନେକର ଜଣେ ଭାଇଙ୍କର ହାତ ନାହିଁ, ପାଟି ଫିଟୁ ନାହିଁ। ସେ ଲୋକ ଯଦି ଆଜିକାଲିର ଯୋଉ ଆରାଧନା, ତାଳି ମାରିବାର ଅଛି, ଡେଇବାର ଅଛି, କୁଦିବାର ଅଛି, ସେମିତି ଆରାଧନା ସେ ଲୋକ କରିପାରିବେ? କରିପାରିବେନି। ମାତ୍ର ସତ୍ୟ ଆରାଧକ ସମସ୍ତେ କରିପାରିବେ। ଆପଣଙ୍କ ପାଟି ନ ଫିଟୁ, ଆପଣଙ୍କ ହାତ ନ ଚାଲୁ, ଆପଣ ଖଟିଆରେ ପଡିଥାଇ ମଧ୍ୟ ସତ୍ୟ ଆରାଧନା ଆପଣ କରିପାରିବେ। ସତ୍ୟ ଓ ଆତ୍ମାରେ ଆପଣ ଆରାଧନା କରିପାରିବେ। ମୁଁ ସେଇ କଥା ଗୁଡିକ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ ସତ୍ୟ ଓ ଆତ୍ମାରେ ଆମେ କି ପ୍ରକାର ଭାବେ ଆମ ପରମେଶ୍ୱରଙ୍କୁ ଆମେ ଆରାଧନା ଆମେ କରିବା। ଆମେ 24 ପଦରେ ସେ ଆମମାନଙ୍କୁ କଣ କହନ୍ତି ଦେଖନ୍ତୁ। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଉଚିତ। ଯୋଉମାନେ ତାଙ୍କର ଉପାସନା ବା ୱର୍ସିପ କରନ୍ତି, ଆଉ କେମିତି ତାଙ୍କୁ ୱର୍ସିପ କରିବା ଉଚିତ? ସତ୍ୟରେ ଓ ଆତ୍ମାରେ। ଏଇ ପ୍ରକାର ପରମେଶ୍ୱର ଆରାଧକ ଗୁଡିକକୁ ଚାହାନ୍ତି। ଆଉ ମୋର ମଧ୍ୟ ଗୋଟେ ଇଚ୍ଛା, ପ୍ରଭୁ ମୁଁ ସେ ପ୍ରକାର ଆରାଧକ ହେବା ପାଇଁ ଚାହେଁ, ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଗୌରବ କରିବା ପାଇଁ ଚାହେଁ। କାରଣ ମୁଁ ଏ କଥା ଗୁଡିକ ଆପଣମାନଙ୍କୁ କାହିଁକି କହୁଛି? ମତେ ମ୍ୟୁଜିକ ବଜେଇ ଜଣା ନାହିଁ, ମତେ ତାଳରେ ଗୀତ ଗାଇବା ଜଣା ନାହିଁ, ମାତ୍ର ଏଇ ସବୁ ଗୁଡିକ ମ୍ୟାଟର କରୁନାହିଁ। ଆମମାନଙ୍କର ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଆପଣ ବାଜା ନ ଜାଣନ୍ତୁ, ଗୀତ ସୁର ତାଳରେ ଆପଣଙ୍କ ନ ହେଉ, କାରଣ ଏଇ ଜାଗାରେ ଶରୀର ଏତେ ମାଇନେ କରୁନାହିଁ, ଆତ୍ମା ଅଧିକ ମାଇନେ କରୁଛି। ସେଥିପାଇଁ ପ୍ରଭୁ ଚାହାନ୍ତି, ସେ ଖୋଜନ୍ତି ଯେ ଏଇ ପ୍ରକାର ଉପାସକ ଗୁଡିକକୁ, ଏଇ ପ୍ରକାର ଆରାଧକ ଗୁଡିକକୁ ସ୍ୱର୍ଗର ପରମେଶ୍ୱର ସେ ଖୋଜୁଅଛନ୍ତି। ଆଉ ଆମେ ସେଇ ପ୍ରକାର ଭାବରେ ଆମେ ପରମେଶ୍ୱରଙ୍କ ଆରାଧନା କରୁ। ମୁଁ ଆପଣମାନଙ୍କୁ ଗୋଟେ ଦିଟା କଥା କହି ଆପଣମାନଙ୍କୁ ବୁଝେଇବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କ ଆରାଧନା କରିବା କେତେ ସହଜ ଅଟେ, କେତେ ଉତ୍ତମ ଅଟେ, କେତେ ଆଶୀର୍ବାଦର ବିଷୟ ଅଟେ। ସତ୍ୟ ଆରାଧନା କଣ ଆମେ ଯଦି ବୁଝିଦେବା ବୋଲି କହିବେ। ମୁଁ ଆପଣମାନଙ୍କ ନିକଟରେ ରୋମୀୟ ପୁସ୍ତକକୁ ରଖିବା ପାଇଁ ଚାହେଁ, ତାହାର 12 ଅଧ୍ୟାୟର 1 ପଦ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଉପାସନା। ଧ୍ୟାନ ଦେଇ ଶୁଣିବେ, ଏ ବାକ୍ୟ ଆପଣ ଅନେକ ଥର ଶୁଣିଛନ୍ତି, ମାତ୍ର ପୁନର୍ବାର ଆପଣମାନେ ଶୁଣନ୍ତୁ, ଏହା ମୋର ଇଚ୍ଛା। ଆପଣ ରୋମୀୟ ପୁସ୍ତକ ପଢିବେ, ଏ ଯୋଉ ରୋମୀୟ ଚିଠା, ଏହା ହଉଛି ସମ୍ପୂର୍ଣ୍ଣ ସୁସମାଚାର। ରୋମୀୟ ଚିଠାଟା ହଉଛି ସମ୍ପୂର୍ଣ୍ଣ ସୁସମାଚାର। 11 ଅଧ୍ୟାୟ ଯାଏଁ ପରମେଶ୍ୱର ଆମ ନିମନ୍ତେ ଯାହା ଯାହା ସବୁ କରିଛନ୍ତି ସେ ସବୁ ଗୁଡିକ ପାଉଲ ଲେଖୁଛନ୍ତି। ଲେଖିଲା ପରେ ସେ ଆମକୁ କହୁଛନ୍ତି ତୁମେ କେମିତି ତାଙ୍କର ଆରାଧନା କରିବ। ପରମେଶ୍ୱର ତୁମ ପାଇଁ ଏତେ ମହାନ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ତୁମେ କି ପ୍ରକାର ଧନ୍ୟବାଦ ଦେବ, କି ପ୍ରକାର ପ୍ରଶଂସା କରିବ, କି ପ୍ରକାର ଆରାଧନା କରିବ। ଆମେ ଭାବୁ ଏତେ ପ୍ରଭୁ ମତେ କରିଛନ୍ତି, ମୁଁ ଲୋକଙ୍କୁ ବୁଲି ବୁଲିକିନା ମୁଁ ସୁସମାଚାର କହିବି, ଏତେ ସବୁ କରିଛନ୍ତି, ମୋର ଧନ ଗୁଡ଼ିକ ପ୍ରଭୁଙ୍କୁ ମୁଁ ଦାନ କରିଦେବି, ମୁଁ ଗୀତ ଗାଇ ଗାଇଥିବି। ମାତ୍ର ସେ କହୁଛନ୍ତି ସେଇଟା ପ୍ରଥମରେ ନାହିଁ। ତୁମେ ପ୍ରଭୁ ତୁମ ନିମନ୍ତେ ଯାହା କରିଛନ୍ତି ତୁମେ ତାଙ୍କୁ କି ପ୍ରକାର ଭାବେ ଆରାଧନା କରିବ, କି ପ୍ରକାର ଭାବେ ଗୌରବ କରିବ, କେମିତି କରିବ? ତୁମେ ଆପଣା ଶରୀର ଦ୍ଵାରା ପରମେଶ୍ୱରଙ୍କୁ ଗୌରବ ଦେବ। ଏଇ କଥା ସେ ଆମମାନଙ୍କୁ କହନ୍ତି। ପରମେଶ୍ୱର ଆମ ନିମନ୍ତେ ଯାହା କରିଛନ୍ତି, ରୋମୀୟ ପୁସ୍ତକ ଆପଣ ପଢିବେ 1 ଅଧ୍ୟାୟରୁ ଆପଣ ମାନେ 11 ଅଧ୍ୟାୟ ଯାଏଁ, ସେଠି ପରମେଶ୍ୱର ତାଙ୍କର ଏ ସୁସମାଚାର ଦ୍ଵାରା ଏଇ ସବୁ ବିଷୟ ଗୁଡ଼ିକ କରିଛନ୍ତି। ଆମେ କି ପ୍ରକାର ଭାବେ ପ୍ରଭୁଙ୍କୁ ଗୌରବ ଦେବା, କି ପ୍ରକାର ଧନ୍ୟବାଦ ଦେବା। ସେଥିପାଇଁ ସେ 12 ଅଧ୍ୟାୟର 1 ପଦରେ ସେ କହୁଛନ୍ତି, ଅତଏବ ହେ ମୋହର ପ୍ରିୟ ଭାଇ ଓ ଭଉଣୀ ମାନେ, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ କଣ କର? ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ସେ ଆମମାନଙ୍କୁ ଏଇ ପ୍ରକାର କଥା ସେ କହନ୍ତି। ମୋ ସହିତ ଆପଣ ମାନେ ଲେବି ପୁସ୍ତକକୁ ବାହାର କରିବେ, 1 ଅଧ୍ୟାୟର 3 ପଦ ରୁ ପଢିବେ। ସେ ଯେବେ ଗୋଠରୁ ହୋମାର୍ଥକ ବଳି ଦିଏ, ତେବେ ନିଖୁନ୍ତ ପଶୁ ନେବ, ସଦାପ୍ରଭୁଙ୍କ ଛାମୁରେ ଗ୍ରାହ୍ୟ ହେବା ନିମନ୍ତେ ସମାଗମ ତମ୍ବୁ ଦ୍ୱାର ନିକଟକୁ ତାହା ଆଣିବ। ପୁଣି ସେ ହୋମ ବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ୍ତ ରୂପେ ଗ୍ରାହ୍ୟ ହେବ। ତହୁଁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସକୁ ବଧ କରିବ, ଆଉ ହାରୋଣର ପୁତ୍ର ଯାଜକ ଗଣ ତାହାର ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସୀମା ସମୀପସ୍ଥ ବେଦୀ ଉପର ଚାରିଆଡେ ଛିଞ୍ଚିବେ। ପୁଣି ସେ ସେହି ହୋମବଳିର ଚର୍ମ କାଢି ତାହା ଖଣ୍ଡ ଖଣ୍ଡ କରିବ। ଓକେ, ଠିକ ଅଛି, ଧନ୍ୟବାଦ। ଶୁଣନ୍ତୁ, ଏଇଟା ହଉଛି ହୋମାର୍ଥକ ବଳି, ଏ ପାପାର୍ଥକ ବଳି ନାହିଁ, ମଙ୍ଗଳାର୍ଥକ ବଳି ନାହିଁ। ହୋମାର୍ଥକ ବଳି କୃତଜ୍ଞ ହେଇ ଖୁସିରେ ଯୋଉଟା କି ଚଢେଇବାଟା, ପ୍ରଭୁଙ୍କୁ ଗୌରବ ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ, ପ୍ରଶଂସା ଆରାଧନା କରିବା ପାଇଁ ଯୋଉ ବଳିକୁ ଚଢାଯାଏ ତାହାକୁ ହୋମାର୍ଥକ ବଳି ବୋଲି କୁହାଯାଏ। ଏ ଲେଖାଯାଏ ଯେଉଁ ସମୟରେ 3 ପଦରେ, ସେ ଯେବେ ଗୋଠରୁ ହୋମାର୍ଥକ ବଳି ଦିଏ ତେବେ ନିଖୁନ୍ତ ପଶୁ ନେବ। କେମିତି ପଶୁ ନେବ? ନିଖୁନ୍ତ, ଖୁଣ ନଥିବା ପଶୁ। ଦେଖନ୍ତୁ, ଏଇ ଯୋଉ ନିଖୁନ୍ତ ହେବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ହେବା ପୂର୍ବରୁ ଆମକୁ ନିଖୁନ୍ତ ହେବାର ଆବଶ୍ୟକ ରହିଛି। ଏଇ ନିଖୁନ୍ତ ହେବାରେ ରକ୍ତ ଦେଖାଯାଏ ନାହିଁ, ମାତ୍ର ଏଠି ଏତେ ପରିଶ୍ରମ, ଏତେ ପରୀକ୍ଷା ପ୍ରଲୋଭନ ମଧ୍ୟ ଦେଇ କିନା ଆମକୁ ବିଜୟ ଜୀବନ ନ କାଟିଲେ ଆମେ ନିଖୁନ୍ତ ହେଇପାରିବା ନାହିଁ। ଆମେ ସେଥିପାଇଁ ସେ କହୁଛନ୍ତି, ତୁମେ ଯଦି ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଚାହୁଁଛ, ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ଦେବା ପାଇଁ ତୁମେ ଚାହୁଁଛ, ତା ପୂର୍ବରୁ ତୁମକୁ ନିଖୁନ୍ତ ହେବାକୁ ପଡିବ। ନିଖୁନ୍ତ ନ ହେଇକିନା ତୁମେ ଯଦି ବଳି ଚଢେଇବ ସେ ନିଆଯିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଆରାଧନା କରିବା ପୂର୍ବରୁ, ଆରାଧନା ବଡ କଥା ନୁହେଁ, ଆରାଧନା ପୂର୍ବରୁ ତୁମେ କେମିତି ଜୀବନ ବିତେଇଲ, କୋଉ ପ୍ରକାର ଜୀବନ ଶୈଳୀ ତୁମର, ସେଇଟା ହଉଛି ବଡ କଥା। ଆଜି ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମେ ଏତେ ଦେଖିପାରୁନାହୁଁ କାହିଁକି? କାରଣ ଆମେ ସପ୍ତାହକୁ 6 ଦିନ 7 ଦିନ ଆମେ ମନ ଇଚ୍ଛା ଜୀବନ କାଟିବୁ, ତା ପଛେ ଆମେ ଯୋଉ 2 ଘଣ୍ଟା ଆମେ ଚର୍ଚ୍ଚକୁ ଯିବୁ ସେଠି ଆମେ ପବିତ୍ର ହେଇକିନା ଆମେ ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଯିବୁ। ଆମେ ତାହେଲେ ସେଇ ବେଦୀରେ ଅଗ୍ନି କି ପ୍ରକାର ଭାବେ ଓହ୍ଲାଇ ପାରିବ? ଓହ୍ଲାଇ ପାରିବ ନାହିଁ ସେଇ ବେଦୀରେ ଅଗ୍ନି। ଲେଖାଗଲା ତୁମେ ବଳିଦାନ ପୂର୍ବରୁ କେମିତି ପଶୁ ନବ? ତୁମେ ନିଖୁନ୍ତ। ଆଜି ଯଦି ଆମେ ପ୍ରଭୁ ଆମକୁ କହିବେ, ବୋଲେ ପ୍ରଭୁ ଆମକୁ ଯାଞ୍ଚ କରିବେ ଯେ ଇଏ ଆରାଧକ ଗୁଡ଼ିକ ଅଛନ୍ତି, song leader, worship leader, music leader, ପ୍ରଭୁଙ୍କର ଦାସ ମାନେ, ପାଷ୍ଟର ଏମାନେ ଅଛନ୍ତି, ଏମାନେ ଏଇ ଯୋଉ 6 ଦିନ ସେମାନେ କେମିତି ଜୀବନ କାଟିଲେ? ଆଖି ଦ୍ଵାରା, ପରାଜୟ ହେଲେ କି? ଜିଭ ଦ୍ୱାରା କି ପ୍ରକାର କଥା ଗୁଡ଼ିକ କହିଲେ, କାନରେ କି ପ୍ରକାର କଥା ଗୁଡ଼ିକ କହିଲେ ଶୁଣିଲେ, ସେମାନଙ୍କର ଶରୀରକୁ କି ପ୍ରକାର ଭାବେ ରଖିଲେ ସେମାନେ। ଆରାଧନା କଣ? ପ୍ରକୃତ ଆରାଧନା କଣ ମୋର ପ୍ରିୟ ମାନେ? ଯୋଉ ସମୟରେ ଆମର ଏଇ ଜିଭ କୁ ଆମେ କଣ୍ଟ୍ରୋଲ କରୁ, ଜଣେ ଆମକୁ ଗାଳି କଲା, ଆମେ ତାକୁ ଆଶୀର୍ବାଦ କଲୁ, ତାହା ହଉଛି ଆରାଧନା। ସେଇଟା ଆସିକିନା ଗୀତ ଗାଇକିନା ହାଲେଲୁୟା ପ୍ରେଜ ଦ ଲର୍ଡ, ଏଇଟା ଆରାଧନା ନାହିଁ। ଏଇଟା ଯାକ ମୁଁ ଆପଣ ମାନଙ୍କୁ କହୁଛି, ଆପଣଙ୍କୁ ଖରାପ ଲାଗିପାରେ, ମାତ୍ର ଆପଣ ମାନେ ଜାଣନ୍ତୁ ଯେ ସତ୍ୟ ଆରାଧନା କଣ ଅଟେ। ତାହେଲେ ଆମର ଚର୍ଚ୍ଚରେ ପରମେଶ୍ୱରଙ୍କର ଯୋଉ ଉପସ୍ଥିତି ରହିବ, ଆମ ସହଭାଗିତାରେ ଯୋଉ ପରମେଶ୍ୱରଙ୍କ ଉପସ୍ଥିତି ରହିବ, ତାହା ଆପଣ ମାନେ ଜାଣିପାରିବେ। ଗୋଟେ ସପ୍ତାହଟି ଯଦି ଆମର କାନକୁ, ଆମର ଆଖିକୁ, ଆମର ଜିଭାକୁ, ଆମର ମନକୁ, ଆମର ହାତକୁ, ଗୋଡକୁ ଆମେ ବେଦୀ ଉପରେ ରଖିବୁ, ପ୍ରଭୁ ମୁଁ ନିଖୁନ୍ତ ଭାବରେ ତୁମ ନିକଟକୁ ଆସିବା ପାଇଁ ଚାହୁଁଛି। ରକ୍ତ ଦୁଶୁ ନାହିଁ, ମାତ୍ର ଏଥିପାଇଁ ଅନେକ ପ୍ରକାର ଭାବରେ କଷ୍ଟ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡିବ। ଚର୍ଚ୍ଚରେ ଯାଇ 5ଟା ଗୀତ ଗାଇବାଟା ସହଜ, ମାତ୍ର ଘରେ ଯୋଉ ସମୟରେ ଉଲ୍ଟା ପୁଲ୍ଟା ଚାଲେ, ସେଇ ସମୟରେ ଜିଭକୁ ଯଦି ଆମେ କଣ୍ଟ୍ରୋଲରେ ଆମେ ରଖୁଛୁ, ସେଇଟା ହଉଛି ପ୍ରକୃତ ଆରାଧନା। ଆମର ପ୍ରିୟ ମାନେ, ଆମର ସ୍ତ୍ରୀ ସହିତ କେମିତି କଥା ହଉଛୁ, ଆମ ସ୍ୱାମୀ ସହିତ କେମିତି କଥା ହଉଛୁ, ଆମମାନଙ୍କର କାମ କରୁଥିବା ଭାଇ ଭଉଣୀ ମାନଙ୍କ ସହିତ କେମିତି କଥା ହଉଛୁ, ସେଇ ସମୟରେ ଆମ ପଡିଶା ଲୋକ ସହିତ ଆମର ଭାଷା କି ପ୍ରକାର। କେତେ ଜଣ ଅଛନ୍ତି ତ ଫିଲ୍ମ ଗୀତ ଗାଇବେ ଆଉ ଚର୍ଚ୍ଚ ଆସି ୱର୍ସିପ ଲିଡ୍ କରିବେ, ଧକିଆ ମାରି କାଢିଦବା କଥା ସେମାନଙ୍କୁ। ସେମାନଙ୍କୁ ଆହୁରି ସେମାନଙ୍କ ଠାରେ ବଢିଆ, କି ବଢିଆ ସେଟା। ସେ ସତ୍ୟ ଓ ଆତ୍ମାରେ ଆରାଧକ ମାନଙ୍କୁ ଖୋଜୁଛନ୍ତି। ଆପଣ କହିପାରିବେ ପ୍ରଭୁ ମୁଁ ସେମିତି ହେବା ପାଇଁ ଚାହେଁ, ତୁମେ ମତେ ଖୋଜୁଛ, ଏଇ ପ୍ରକାର ଆରାଧନା। ପ୍ରଥମରେ ସେଇଟା ଚର୍ଚ୍ଚ ବାହାରେ ଆପଣଙ୍କର ଜୀବନ କେମିତି ଅଛି, ସେଟା ହଉଛି ପ୍ରକୃତ ଆରାଧନା। ସେଇଟା ଆମେ ଆମର ଜିଭକୁ, ଆମର ଆଖିକୁ, ଆମର କାନକୁ, ହାତକୁ, ଗୋଡକୁ ପିସ୍ ପିସ୍ କରି କାଟି ବେଦୀରେ ରଖିବାର ଅଛି। ଆଇବ କହିଲେ ମୁଁ ମୋର ଚକ୍ଷୁ ସହିତ ନିୟମ କରିଛି। ଗୋଟେ ଓଲ୍ଡ ଟେଷ୍ଟମେଣ୍ଟ ଜଣେ ବ୍ୟକ୍ତି ସେ କହୁଛନ୍ତି ମୁଁ ମୋର ଚକ୍ଷୁ ସହିତ ନିୟମ କରୁଛି, ମୁଁ ଯୁବତୀକୁ ଦେଖିଲେ କି ପ୍ରକାର ଦେଖିବି। ଆରାଧନା କୋଉଟା? ସେଇଟା ହଉଛି ଆରାଧନା। ସେଇଟା ମୁଁ ଖରାପ ବିଷୟ ଦେଖିବି ନାହିଁ, ମୁଁ ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ ଜାଗାକୁ ଯିବି ନାହିଁ, ଖରାପ କାମ ଏ ହାତରେ କରିବି ନାହିଁ। ବୋଲେ ପରମେଶ୍ୱର କହିବେ ଦେଖ ଏ ହଉଛନ୍ତି ସେ ପ୍ରକୃତ ଆରାଧକ ଯାହାକୁ ମୁଁ ଖୋଜୁଛି। ସୁର ନାହିଁ, ତାଳ ନାହିଁ, କିଛି ନାହିଁ, ଚର୍ଚ୍ଚରେ ଗଲେ ମାଇକ୍ ମଧ୍ୟ ଦେବେ ନାହିଁ, ମାତ୍ର ପରମେଶ୍ୱର କହିବେ ଏ ପ୍ରକୃତ ୱର୍ସିପ ଲିଡର, ଏ ପ୍ରକୃତ ଆରାଧକ। ଏଇଟା ହଉଛି ସତ୍ୟ ଆରାଧକ। ନିଖୁନ୍ତ ହେବାର ଅଛି କି ପ୍ରକାର ଜୀବନ ଆମେ କାଟି ଆମେ ଯାଉଛୁ। ଆମେ ଅନେକ ସମୟରେ ତ ଘରୁ ବାହାରିଲା ବେଳେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଗଣ୍ଡଗୋଳ ବାହାର ଯା ହୋ ହା ହେ ହେଇକିନା ଆମେ ବାହାରିକିନା ଆମେ ଯାଉଛୁ। ଆମେ କି ପ୍ରକାର ଭାବେ ଆମେ ସେଠି ଯାଇକିନା ଆମେ ଆରାଧନା, ଆକୁ କ୍ଷମା ଦେଇନଥିବୁ, ତାକୁ ସହିତ ଆମେ ଗଣ୍ଡଗୋଳ ଲାଗିଥିବୁ, ଆମେ ଆରାଧନା କରିବୁ। ଆମେ ସେଇଟା ହଉଛି ଆରାଧନା। ସେଇଟା ଆଉ ଏ ଆରାଧନା କେବଳ ପରମେଶ୍ୱରଙ୍କୁ କରାଯାଏ। ଆହୁରି ଆମେ ଏମିତି ଟ୍ରୁ ୱର୍ସିପର ଖୋଜୁଛନ୍ତି। ଆମେ ଆରାଧନା କଲେ ଆମ ପରମେଶ୍ୱର କହିବାର ଅଛି ଏ ଆରାଧନାକୁ ମୁଁ ଗ୍ରହଣ କରୁଛି। ଏ ଆରାଧନା ସତ୍ୟ ଆରାଧନା, ଆତ୍ମାରେ ଆରାଧନା, ଏହି ପ୍ରକାର ଆରାଧନା। ସେ ହୋମବଳିକୁ କଣ କରାଯାଉଛି ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି 6 ପଦ। ପୁଣି ସେହି ହୋମବଳିର ଚର୍ମ କାଢି ତାହା ଖଣ୍ଡ ଖଣ୍ଡ କରିବ। କଣ କରିଦବ? ଚମଡ଼ା ବାହାର କରିଦବ। ଯୋଉ ସମୟରେ ଯୋଉ ମାଂସ ଦୋକାନକୁ ଆମେ ଯିବା, ଆମେ ମାଂସ ଦୋକାନରେ କଣ ହେଇଥିବ, ଯୋଉ ଛେଳି ମାନଙ୍କୁ କାଟିଲା ପରେ ତାଙ୍କ ଚମଡ଼ାକୁ ବାହାର କରିଦେଇଥିବେ। ଆପଣ ଜାଣିପାରିବେ ଏ ଛେଳି କଳା ଛେଳି ଥିଲା କି ଧଳା ଛେଳି ଥିଲା, ମାଇ ଛେଳି ଥିଲା କି ଅଣ୍ଡରା ଛେଳି ଥିଲା, ଆମେ କିଛି ବୁଝି ହେବ ନାହିଁ। ଏଇ ଆରାଧନାରେ ଲୋକ ଆମକୁ ଦେଖିବେ ନାହିଁ, ପରମେଶ୍ୱରଙ୍କୁ ଦେଖିବାର ଅଛି। ମୋର ଜୀବନରେ ଆମର ଚମଡ଼ା ବାହାରି ପଡିଥିବାର ଅଛି, ଆମେ ଆଉ ଚିହ୍ନା ଯାଉନଥିବାର ଅଛି। ଆମେ ଗୀତ ଗାଇ ପ୍ରଚାର କରି ଆଜି କେମିତି କଲି ଟିକେ କହ ତ, ଚମଡ଼ା ଥିବା ଆରାଧକ ମାନେ। ପ୍ରିୟମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ ଏଇଟା ଆଉ ସତ୍ୟ। ଏଇଟା ଦେଖ ଏତେ ଇଜି ଆଉ ଏତେ ଉତ୍ତମ। ଏଟାକୁ କିଛି କୌଣସି ଯାଇକିନା କୋଉ ସୁର ତାଳ ପ୍ରାକ୍ଟିସ କରିବା ଦରକାର ନାହିଁ। ଆମେ ଏଇ ପ୍ରକାର ଯଦି ଆମେ କରିବା, ତାହେଲେ ପରମେଶ୍ୱର କହିବେ, ଏହି ପ୍ରକାର ଆରାଧକକୁ ମୁଁ ଖୋଜୁଛି। ପରମେଶ୍ୱର ଏଇ ପ୍ରକାର ଆରାଧକକୁ ସେ ଖୋଜୁଛନ୍ତି। ଆମର ଆରାଧନାରେ ଏଇ ପ୍ରକାର ରହିବାର ଅଛି। ମୁଁ ଆପଣ ମାନଙ୍କୁ ଆଉ ଗୋଟେ ଷ୍ଟେପ ବଢେଇବା ପାଇଁ ଚାହେଁ। ରୋମିଓ ପୁସ୍ତକ 12 ଅଧ୍ୟାୟର 2 ପଦ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଥମ ହେଲା ଶରୀର, ତାପରେ କଣ ଆସୁଛି? ମନ। ମନ, ଆମର ମନରେ ଆମେ କି ପ୍ରକାର ଚିନ୍ତା କରୁଛୁ, ଆମର ଭାବନା କେମିତି, ମନ ଦ୍ୱାରା ଆମେ କି ପ୍ରକାର ବ୍ୟକ୍ତି ଅଟୁ, ଆମ ଚିନ୍ତା ଭାବନା କେମିତି। ସେଥିପାଇଁ ଲେଖାଯାଏ ପ୍ରଥମେ ଶରୀର। ପରମେଶ୍ୱର ତୁମ ନିମନ୍ତେ ଯାହା କରିଛନ୍ତି, ସେଥିପାଇଁ ଆକୁ ସୁସମାଚାର କହିବ ଭଲ କଥା, ତାକୁ ଦାନ ଦେବ ଭଲ କଥା, ମାତ୍ର ତା ପୂର୍ବରୁ ତୁମେ କଣ କର? ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ତା ପଛେ କଣ କର? ତୁମର ମନ, ତୁମ ଚିନ୍ତା ଭାବନା। ହିତୋପଦେଶ ଲେଖକ ଲେଖନ୍ତି, ଜଣେ ବ୍ୟକ୍ତି ମନରେ ଯେ ପ୍ରକାର ଭାବେ, ସେ ପ୍ରକାର ବ୍ୟକ୍ତି ଅଟେ। ସେଥିପାଇଁ ଲେଖାଗଲା, ତୁମ୍ଭେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଖ୍ରୀଷ୍ଟମାସ ଆସୁଛି, ବର୍ତ୍ତମାନ ଜଗତ ଜଗି ବସିଛି। 2 ବର୍ଷ ହେଲା ଆମେ ପାଳନ କରିନାହାନ୍ତି, ଆଉ ବିଭିନ୍ନ ପ୍ରକାର ଡ୍ରେସ ଗୁଡିକ ରଖିଛନ୍ତି। ଆମେ ଯଦି ପ୍ରକୃତ ଆରାଧକ, ତାହେଲେ କହିବୁ ଏଇ ଯୁଗର ଅନୁରୂପୀ ହେବୁ ନାହିଁ। ଏ ଫଟା ଫୁଟି କଣା ଭଣ୍ଡକା ଡ୍ରେସ ଗୁଡିକ ଆମେ ପିନ୍ଧିବୁ ନାହିଁ। ଆମର ମନ କେମିତି, ଆମେ ମନ, ଏଇଟା ହଉଛି ପ୍ରକୃତ ଆରାଧନା। ଏ ବର୍ତ୍ତମାନ ଜଗତକୁ ଆମେ ରିଜେକ୍ଟ କରିଦେବାର ଅଛି। ନହ ଯେମିତି କି ଏଇ ପ୍ରକାର ଜୀବନ ଶୈଳୀ ବଞ୍ଚିଲେ ଯେ ଏ ବର୍ତ୍ତମାନ ଜଗତକୁ ଦୋଷୀ କରିଦେଲେ ସେ, ଆମେ ସେଇ ପ୍ରକାର ଆରାଧକ ହେବାକୁ ଆମେ ପରମେଶ୍ୱର ଡାକନ୍ତି। ଆରାଧକ କଣ? ଆମର ମନ ଦ୍ୱାରା ଆମେ ନୂତନୀକୃତ ହେବା। ଆମେ ପ୍ରଭୁଙ୍କର ଇଚ୍ଛା କଣ, ଏ ଜଗତର ଷ୍ଟାଇଲ କେମିତି। ଜଗତ ପାଖରେ ଗୋଟେ ଛାଞ୍ଚ ଅଛି, ସେ ଛାଞ୍ଚରେ ଆମକୁ ପୋଷେଇ ଦେବା ପାଇଁ, ତାର ରୂପ ଦେବା ପାଇଁ ସେ ଚେଷ୍ଟା କରୁଛି ଜଗତ। ମାତ୍ର ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ଗୋଟେ ରୂପ ଦେବା ପାଇଁ ଚାହେଁ। ଜଗତ ଗୋଟେ ରୂପ ଦେବା ପାଇଁ ଚାହୁଁଛି, ଆଉ ପରମେଶ୍ୱର ଗୋଟେ ରୂପ ଦେବା ପାଇଁ ଚାହୁଁଛି, ଆଉ ଚାହୁଁଛନ୍ତି ସରି, ଆମେ କା ରୂପରେ ଆମେ ରୂପିତ ହେବା ପାଇଁ ଚାହୁଁଛୁ? ଆମେ ମନ ଦ୍ୱାରା। ନାଇଁ ନାଇଁ, ଏ ଷ୍ଟାଇଲ ମୋର ହେବ ନାହିଁ, ସେ ଶୈଳୀ ମୋର ହେବ ନାହିଁ, ସେଇ ପ୍ରକାର ମୁଁ ଚିନ୍ତାଧାରା କରି। ଜଗତର ଲୋକ ଧନ ପାଇଁ ଯେମିତି ଚିନ୍ତାଧାରା, ମୋର ଚିନ୍ତାଧାରା ନଥିବ। ଜଗତର ଲୋକ ଖାଇବା ପାଇଁ ଯେମିତି ଚିନ୍ତାଧାରା, ମୋର ଚିନ୍ତାଧାରା ନଥିବ। ସେମିତି ମୁଁ କଣ କରି ପ୍ରତିଦିନ ପରମେଶ୍ୱରଙ୍କର ଇଚ୍ଛା ଜାଣି ମୁଁ କଣ ନୂତନୀକୃତ ହେଇଯିବା, ଏହା ଆରାଧନା ଅଟେ। ଆଉ ଏଇ ପ୍ରକାର ଆରାଧକ ମାନଙ୍କୁ ପରମେଶ୍ୱର ଚାହାନ୍ତି। ମୋର ପ୍ରିୟମାନେ, ଆପଣଙ୍କର ଡ୍ରେସ ଦେଖିଲେ ଆମେ କହିବୁ, ପ୍ରଭୁ କହିବେ ଇଏ ଆରାଧକ କି ନାହିଁ। ଆରାଧକ ମାନଙ୍କ ଡ୍ରେସ କେମିତି ଥିବ? କାନ ଫୁଡେଇଥିବେ, ହେଲା, ଏତିକି ଦାଢି ବାହାରିଥିବ, ସେଠି ଆଉ ଗୋଟେ ରବର ବ୍ୟାଣ୍ଡ ପକେଇଥିବେ, ଟୋପିକୁ ଉଲଟେଇଥିବେ, ଆଉ ସେମାନେ ଗିଟାର ବଜେଇଲେ ତଳେ ଥିବା ମାଙ୍କଡ ଯାକ ଡେଉଁଥିବେ ସେମାନେ। ଆଉ ସେ ଆଜି ପ୍ରଭୁଙ୍କର ଉପସ୍ଥିତି ଥିଲା। କୁ ପ୍ରଭୁଙ୍କର? ଆମେ ସାଉଟ, ଆଜି ବେଶୀ ଯଦି ସାଉଟ ହେଇଗଲା, ଲୋକମାନେ ଡେଇଁ ଦେଲେ, ଓ ଆଜି ପରମେଶ୍ୱରଙ୍କର ଉପସ୍ଥିତି ଥିଲା। ଏଲିୟଙ୍କର ବୃତ୍ତାନ୍ତରେ ପଢ, ତୁମେ ସେହି ଭୂମିକମ୍ପରେ ନଥିଲ, ତୁମେ ସେଇ ଘୂର୍ଣ୍ଣିବାୟୁରେ ନଥିଲ, ତୁମେ ସେଇ ଧିମି ସ୍ୱରରେ ଥିଲ ବୋଲି ସେ କହୁଛନ୍ତି। ସତ୍ୟ ଆରାଧକ ମାନଙ୍କୁ ତାଳ ଫିଟି ଯାଉ, କିଛି ଯାଏ ଆସେ ନାହିଁ, ମାତ୍ର ଆମର ବାକ୍ୟ ଫିଟିବାର ନାହିଁ, ଆମର ଜୀବନ ଶୈଳୀ ଫିଟିବାର ନାହିଁ। ସତ୍ୟ ଓ ଆତ୍ମାରେ ଆରାଧକ ମାନଙ୍କୁ ପରମେଶ୍ୱର ଚାହାନ୍ତି। ଆଉ ମୁଁ ମୋର ଯୋଉ କହୁଛି ବହୁତ ସହଜ, ବହୁତ ସହଜ। ଏ ହାତରେ ଭୁଲ କାମ କରିବି ନାହିଁ, ଏ ଜିଭାରେ ମୁଁ ଖରାପ କଥା କହିବି ନାହିଁ। ଏମିତି ଆରାଧକ ହେଲେ ସେ ପରିବାର କେମିତି ଥିବ, ସେ ମଣ୍ଡଳୀ କେମିତି ଥିବ, ସେ ସମାଜ କେମିତି ଥିବ। ଆମେ ଏଇ ପ୍ରକାର ଆରାଧନା କରୁଛୁ ଯେ ପଡିଶା ଘର ଲୋକ ଶୋଇପାରୁନାହାନ୍ତି, ମାତ୍ର ଚର୍ଚ୍ଚ ଭିତରେ ଥିବା ଲୋକ ଫୁକୁରି ଫୁକୁରି ଶୋଇ ଦଉଛନ୍ତି। ଆମର ଆରାଧନା ସେମିତି। ଗୋଟେ କଥା କହି ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟକୁ ଆସିବେ ଆପଣ। 24 ପଦ ପଢିବେ। ତହିଁରେ ରାଜା ଅରୌଣାକୁ କହିଲେ, ନା, ମାତ୍ର ମୁଁ ଅବଶ୍ୟ ମୂଲ୍ୟ ଦେଇ ତୁମ୍ଭଠାରୁ ଏହି ସବୁ କିଣିବି। ଆଉ ମୁଁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବିନା ମୂଲ୍ୟର ହୋମ ବଳି ଉତ୍ସର୍ଗ କରିବି ନାହିଁ। ତହୁଁ ଦାଉଦ 50 ସେକଲ ରୂପାରେ ସେହି ଶସ୍ୟ ମର୍ଦ୍ଦନ ସ୍ଥାନ ଓ ବୃଷ ସବୁ କିଣିଲେ। ଦାଉଦ କି ପ୍ରକାର ବ୍ୟକ୍ତି! ମୁଁ ବିନା ମୂଲ୍ୟରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କିଛି ଉତ୍ସର୍ଗ କରିବି ନାହିଁ। ଯୋଉ ସମୟରେ ସେ ଅରୌଣାକୁ ଗଲେ, ଅରୌଣା ବ୍ୟକ୍ତିଙ୍କ ନାଁ, ସେ କହିଲେ, ରାଜା, ତୁମେ ଆସିଛ ଆଉ ତୁମେ ବଳିଦାନ କରିବା ପାଇଁ ଆସିଛ, ତୁମର ତ ସବୁ ରାଜା, ଏ ଜାଗାକୁ ତୁମେ ନେଇଯାଅ। ଆଉ ମୋର ଗୋଠରେ ଗୋରୁ ପଲ ଅଛି, ମେଣ୍ଢା ପଲ ଅଛି, ତୁମେ ଯୋଉଟା ଫ୍ରିରେ ଚାହିଁଲେ ତୁମେ ନେଇଯାଅ ଆଉ ତୁମେ କଣ କର, ବଳିଦାନ କରିଦିଅ। ମାତ୍ର ଦାଉଦ କହିଲେ, ସେ ଗୋଟେ ୱର୍ସିପର ଦାଉଦ, ସେଥିପାଇଁ କହୁଛନ୍ତି ଫ୍ରିଲି, ବିନା ମୂଲ୍ୟରେ, ଶସ୍ତାଟା ପରମେଶ୍ୱରଙ୍କୁ ଦେବା ବ୍ୟକ୍ତି ମୁଁ ନାହିଁ। ମୁଁ ରାଜା ହେଲେ କଣ ହେଲା, ମୁଁ କିଣିବି ତୁମ ଠାରୁ। ସେ କିଣୁଛନ୍ତି। ଗୋଟେ ଆରାଧନାର ଗୋଟେ ମୂଲ୍ୟ ରହିବାର ଅଛି ନା। ବିନା ମୂଲ୍ୟରେ ଆମେ ଆରାଧନା କରିବୁ କି? ଶସ୍ତା ଶସ୍ତା ଆରାଧନା କରିବୁ ଆମେ? ଆରାଧନାର ମୂଲ୍ୟ କଣ? ସପ୍ତାହ ସାରା ସେମିତି ଜୀବନ ବିତେଇବି, ତା ପଛେ ମୁଁ ଚର୍ଚ୍ଚକୁ ଯାଇକିନା ମୁଁ ହାଲେଲୁୟା, ପ୍ରେଜ ଦ ଲର୍ଡ କହିବି। ମୂଲ୍ୟ ଦେବାକୁ ପଡେ। ଯୋଉ ସମୟରେ ବଳି ଉତ୍ସର୍ଗ କରୁଛୁ, ଆରାଧନା କରୁଛୁ, ଆମକୁ ମୂଲ୍ୟ ଦେବାକୁ ପଡେ ମୋର ପ୍ରିୟ ଭାଇ। ଆଉ ପରମେଶ୍ୱର ସତ୍ୟ ଓ ଆତ୍ମାରେ ଆରାଧକ ମାନଙ୍କୁ ଖୋଜନ୍ତି। ପୁରାତନ ନିୟମରେ ଆପଣ ଦେଖିବେ ଆରାଧକ ମାନେ ଅଛନ୍ତି। ଅବ୍ରାହମ, ସେ ଜଣେ ଆରାଧକ। ଯୋଉ ସମୟରେ ପରମେଶ୍ୱର କହିଲେ ତୁମର ଗୋଟେ ବୋଲି ପୁଅକୁ ତୁମେ ବଳିଦାନ କର, ସେ କହୁଛନ୍ତି ମୁଁ ଆରାଧନା କରିବା ପାଇଁ ଯାଉଛି। ଯାଉଛନ୍ତି ଆରାଧନା କରିବା ପାଇଁ ଗୋଟେ ମାତ୍ର ପୁଅକୁ। ବାଜା ନାହିଁ, କୌଣସି ମ୍ୟୁଜିକ ସିଷ୍ଟମ ନାହିଁ, କୌଣସି କଏର ନାହାନ୍ତି, ବାପା ପୁଅ ଯାଉଛନ୍ତି ଆଉ ଗୋଟେ ବୋଲି ପୁଅକୁ ବାନ୍ଧିକିନା ବଳିଦାନ କରିବାଟା ତାଙ୍କ ପାଇଁ ଆରାଧନା। ଆଜି ଆପଣଙ୍କ ପାଇଁ ପୁଅ ହେଇନଥିବ, ଆଜି ଆପଣଙ୍କ ପାଇଁ ନିଜ ଜବ୍ ହେଇପାରେ, ଆଜି ଆପଣଙ୍କ ପାଇଁ ନିଜର ପରିବାର ହେଇପାରେ, ଆପଣଙ୍କ ପାଇଁ ନିଜ ମିନିଷ୍ଟ୍ରି ହେଇପାରେ, ଯାହାକି ପ୍ରଭୁଙ୍କର ସ୍ଥାନ ନେଇଯାଇଛି। ସେଇଟାକୁ ବଳିଦାନ କରିବା ହଉଛି ଆରାଧନା। ଯାହା ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ ଲାଗିଯାଉଛି, ତାକୁ କାଢି ଦିଅନ୍ତୁ। କାଢି ଦେଇକି ବଳିଦାନ କର। ମୋ ପାଇଁ ମୋ ପରମେଶ୍ୱର ସବୁଠାରୁ ମୂଲ୍ୟବାନ, ମୋ ପାଇଁ ମୋ ପରମେଶ୍ୱର ସବୁଠାରୁ ପ୍ରେମିକ। ମୁଁ ଦୁନିଆରେ ଯୋଉ ସବୁଠୁ କାହାକୁ ପ୍ରେମ କରିବା ପାଇଁ ଚାହେଁ, ମୋର ପରମେଶ୍ୱର। ମୋ ପରମେଶ୍ୱରଙ୍କ ଜାଗାକୁ ଯଦି ଯିଏ ରହିବ, ତାକୁ ମୁଁ କାଟିଦେବି। ଆରାଧନା ସେଇଟା, ସେଇ ପ୍ରକାର ଆରାଧନା। ଆଇବର ସବୁ ଗଲା ପରେ ମଧ୍ୟ ଆଇବ ପଶି ମସ୍ତକ ମୁଣ୍ଡନ କରି, ସେଇ ଅଖା ପିନ୍ଧି ପାଉଁଶରେ ବସି ସେ ଆରାଧନା କରୁଛନ୍ତି, ଆରାଧନା କରୁଛନ୍ତି। ଯୋଉ ସମୟରେ ଆଇବଙ୍କୁ କିଛି ନଥିଲା, ସେତେବେଳେ ଆରାଧନା କଲେ, ମିଳିଲା ପରେ ଆରାଧନା କଲେ, ସବୁ ଚାଲିଗଲା ପରେ ମଧ୍ୟ ସେ ଆରାଧନା କରୁଛନ୍ତି। ଆରାଧକ ମାନେ ସେମାନେ ଅଟନ୍ତି। ଆମେ ମଧ୍ୟ ସେଇ ପ୍ରକାର ଆମେ ଆରାଧକ ହେବା। ଆମ ନିମନ୍ତେ ସେହି ବିଚ୍ଛେଦ ପ୍ରାଚୀର ଉପରୁ ତଳ ଯାଏ ଫାଟି ଦୁଇ ଭାଗ ପ୍ରଭୁ କରିଛନ୍ତି। ପେଣ୍ଟିକସ୍ ଦିବସ ଦିନ ପବିତ୍ର ଆତ୍ମା ଆମମାନଙ୍କ ଉପରକୁ ଓହ୍ଲାଇ ଆସିଛନ୍ତି ଆଉ ଆମେ ସତ୍ୟରେ ଓ ଆତ୍ମାରେ ଆମେ ଆରାଧକ କରିବା ବ୍ୟକ୍ତି ହେବା ଆବଶ୍ୟକ ରହିଛି।